ପ୍ରସିଦ୍ଧ ଧବଳେଶ୍ୱରଙ୍କ ଝୁଲା ସେତୁରେ ଦୀର୍ଘ ଦିନ ଧରି 144 ଧାରା ଲାଗି ରହିବା ଫଳରେ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଅସନ୍ତୋଷ, କାରଣ ଭକ୍ତ ଆଉ ଭଗବାନଙ୍କର ମିଳନ ହୋଇପାରୁନାହିଁ। ଯଦି କହିବା ଆଠଗଡ଼ ଉପଜିଲ୍ଲାପାଳ ଏନେ ଏକ ତର୍ଜମା କରୁଛନ୍ତି କେଉଁଭଳି ଭାବେ ଶ୍ରଦ୍ଧାଳୁମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିପାରିବେ, ଏନେ ଆଲୋଚନା କରିବା ଆମ ପାଖରେ ଅଛନ୍ତି ଆଠଗଡ଼ ଉପଜିଲ୍ଲାପାଳ। ସାର୍, ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। କହିବେ ଦୀର୍ଘ ଦିନ ଧରି ଯେଉଁ ସମସ୍ୟା ଲାଗି ରହିଛି, ଶ୍ରଦ୍ଧାଳୁମାନେ ବାବା ଧବଳେଶ୍ୱରଙ୍କ ପାଖକୁ ଯାଇପାରୁନାହାନ୍ତି ଦର୍ଶନ ନିମନ୍ତେ, କେମିତି ଦେଖୁଛନ୍ତି ଆଉ କ'ଣ ପ୍ରସ୍ତୁତି କରାଯିବାକୁ? ନାଇଁ, ମୁଁ ତ ପ୍ରଥମେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ନମସ୍କାର ଜଣାଇବି ଏବଂ ଦୁଃଖ ପ୍ରକାଶ କରିବି ଯେ ଆମେ ଧବଳେଶ୍ୱରଙ୍କ ଦର୍ଶନ ଭକ୍ତମାନଙ୍କୁ ଦେଇପାରୁନୁ, ମାନେ ନ୍ୟାଚୁରାଲ ବ୍ୟାରିଅର ହେତୁ, ଯେହେତୁ ନ୍ୟାଚୁରାଲ ବ୍ୟାରିଅର ଅଛି, ମହାନଦୀ ଅଛି ଏବଂ ମହାନଦୀ ଭିତରେ ଯେଉଁ ଆଗରୁ ଡଙ୍ଗା ଚାଲୁଥିଲା ଏବେ ସେ ସୁବିଧା ବି ନାହିଁ, ପୋଲ ହୋଇଗଲା ପରେ ଘାଟ ବି ନାହିଁ ଆଉ, ତେଣୁ ସେଇ ବାବଦରେ ଆମେ ଯେହେତୁ ଭକ୍ତ ଦର୍ଶନ କରିପାରୁନାହାନ୍ତି ଆମେ ଦୁଃଖିତ। ତଥାପି ଆମେ ବହୁତ ଶୀଘ୍ର ତା'ର ନିଶ୍ଚିତ ଭାବରେ ଆମେ କିଛି ଗୋଟେ ବ୍ୟବସ୍ଥା କରିବୁ, ଭକ୍ତମାନେ କେମିତି ମାନେ ନିର୍ଭୟରେ ଯାଇକରି ଦର୍ଶନ କରିପାରିବେ ଏବଂ ବିପଦମୁକ୍ତ ଭାବରେ ଯିବେ, ସେଇଟାକୁ ଆମେ ପ୍ରାଧାନ୍ୟ ଦେବୁ। ଭକ୍ତମାନଙ୍କର ସୁରକ୍ଷା ହେଉଛି ଆମର ଦାୟିତ୍ୱ, ତେଣୁ ସେଇଟାକୁ ଆମେ ପ୍ରାଧାନ୍ୟ ଦେଇ କେମିତି ଭକ୍ତମାନେ ଯାଇ ଦର୍ଶନ କରିବେ ତା ପାଇଁ ଆମେ ଖୁବ୍ ଶୀଘ୍ର କିଛି ବ୍ୟବସ୍ଥା କରିବୁ। ସାର୍, ଯଦି କହିବା ଗତକାଲି ଯେଉଁ ପୂଜକ ସମାଜଙ୍କ କଥା, ପୂଜକ ସମାଜ ଏବଂ ଆପଣ ଯେଉଁ ଏକ ବୈଠକ ଆଲୋଚନା କରାଯାଇଥିଲା, ଯାହାକି ଦୀର୍ଘ 16 ବର୍ଷ ଧରି ଚାଲିଛି ଝୁଲା ସେତୁ, ଝୁଲା ସେତୁରେ ଶ୍ରଦ୍ଧାଳୁମାନେ ଦର୍ଶନ କରୁଥିଲେ ବାବାଙ୍କ ପାଖକୁ ଯାଇ, କିନ୍ତୁ 16 ବର୍ଷ ପରେ ଯେତେବେଳେ ଶ୍ରଦ୍ଧାଳୁମାନେ ଡଙ୍ଗାରେ ଯିବେ ବାବାଙ୍କୁ ଦର୍ଶନ କରିବା ପାଇଁ, କ'ଣ ବ୍ୟବସ୍ଥା କରାଯିବ ଆଉ ସପ୍ତାହରେ କେତେ ଦିନ ଦର୍ଶନ କରିବେ ବୋଲି ଆପଣ ଅନୁମାନ କରୁଛନ୍ତି? ନାଇଁ, ଆମେ ତ ଆମ ପାଖରେ ଆମେ ବହୁତ କଷ୍ଟରେ ଯୋଗାଡ଼ କରିକି 3ଟି ଡଙ୍ଗା ଆମର ବଡ଼ ଡଙ୍ଗା ଯୋଗାଡ଼ କରିହେଉଛି, ତେଣୁ ସେଠାରେ ଆମେ ଡଙ୍ଗାବାଲାଙ୍କ ସାଙ୍ଗରେ ବି କଥାବାର୍ତ୍ତା ଜାରି ରଖିଛୁ ଏବଂ ସୁରକ୍ଷାକୁ ଆମେ ପ୍ରାଧାନ୍ୟ ଦେଉଛୁ। ତେଣୁ ଆମେ ଦେଖିବୁ, ଆମର ପୂଜକ ସମାଜ ସହିତ ବି କଥାବାର୍ତ୍ତା ଚାଲିଛି, ସବୁ କଥାବାର୍ତ୍ତା ସରିଲା ପରେ ସବୁ ଜିନିଷ ନିର୍ଦ୍ଧାରିତ ହେଲା ପରେ ଆମେ ଦେଖିବୁ ଯେ ଭକ୍ତମାନଙ୍କୁ କେମିତି ସୁରକ୍ଷିତ ଭାବରେ ଛଡ଼ା ଯାଇପାରିବ ଏବଂ ଗହଳିକି ଦୃଷ୍ଟିରେ ରଖି ଆମେ କେଉଁ କେଉଁ ଦିନ ଚଲେଇବୁ ସେଇଟା ଆମେ ନିଷ୍ପତ୍ତି ନେବୁ। ତେଣୁ ସେଇଟା ଯେହେତୁ ଫାଇନାଲ ହୋଇନାହିଁ, ମୁଁ ବର୍ତ୍ତମାନ କିଛି ଷ୍ଟେଟମେଣ୍ଟ ଦେଇପାରିବି ନାହିଁ, କିନ୍ତୁ ଆମେ ଚିନ୍ତା କରିଛୁ ଗହଳି ଯେମିତି ନ ହେବ ତା ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ, ଆମେ ତାଙ୍କୁ ପୁଙ୍ଖାନୁପୁଙ୍ଖ ଚିନ୍ତା କରି ତାଙ୍କୁ କେଉଁ କେଉଁ ଦିନେ ଗହଳି ହେଉଛି ସେଦିନ ଗୁଡ଼ାକ ଆମେ ଟ୍ରାଏ କରିବୁ ଆଭଏଡ଼ କରିବା ପାଇଁ, ତେଣୁ ସେଗୁଡ଼ା ଦେଖିକରି ଆମେ ତାକୁ କରିବୁ। ସାର୍, ଗୋଟେ କଥା ଏହା ନିଶ୍ଚିନ୍ତ ଯେ ଯେପର୍ଯ୍ୟନ୍ତ କଂକ୍ରିଟ ସେତୁ ନିର୍ମାଣ କାର୍ଯ୍ୟ ଶେଷ ହୋଇନାହିଁ ସେପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ଡଙ୍ଗାରେ ଯାଇ ଦର୍ଶନ କରିବେ? କଂକ୍ରିଟ ସେତୁ ତ ନିଶ୍ଚିତ ଭାବରେ ଆମର 3 ମାର୍ଚ୍ଚ-ଏପ୍ରିଲ ସୁଦ୍ଧା ଶେଷ ହୋଇଯିବ, ତାକୁ ତ୍ୱରାନ୍ୱିତ ଭାବରେ କରାଯାଉଛି, କିନ୍ତୁ ତା ପୂର୍ବରୁ ଯେଉଁ ଆମ ପାଖରେ 5 ମାସ ଟାଇମ୍ ରହିଲା, ଏଇ 5 ମାସ କେମିତି ଶ୍ରଦ୍ଧାଳୁମାନେ ଦର୍ଶନ କରିବେ ତା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଯାହା ଅଲ୍ଟରନେଟିଭ ବ୍ୟବସ୍ଥା କରାଯାଇପାରିବ ଆମେ କରିବୁ ଏବଂ ଆମର ପୂଜକ ସମିତି ସହିତ ଆମେ ମିଟିଂ ନେଇଛୁ ଏବଂ RD ଡିପାର୍ଟମେଣ୍ଟ ସହିତ ମିଟିଂ ନେବୁ, ତାକୁ ବ୍ୟବସ୍ଥା କରି କ'ଣ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ କରାଯାଇପାରିବ କରାଯିବନି, ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଆପଣମାନେ ଜାଣିବେ କ'ଣ ଗୋଟେ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ ହେବ। ନିଶ୍ଚିନ୍ତ ଭାବରେ ସାରା ରାଜ୍ୟବାସୀ ଶୁଣୁଥିଲେ ଆଠଗଡ଼ ଉପଜିଲ୍ଲାପାଳ ଯେଉଁ ବାବା ଧବଳେଶ୍ୱରଙ୍କର ଦାୟିତ୍ୱରେ ଅଛନ୍ତି, ଯାହାକି ଝୁଲା ସେତୁ ଦୀର୍ଘ ଦିନ ଧରି 144 ଧାରା ଲାଗି ରହିଛି, ଅନ୍ୟପଟେ କଂକ୍ରିଟ ସେତୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନିର୍ମାଣ ହୋଇପାରିନାହିଁ, ଯାହା ଉପଜିଲ୍ଲାପାଳ ସୂଚନା ଦେଉଥିଲେ। ଆଉ 4ରୁ 5 ମାସ ଲାଗିବ କଂକ୍ରିଟ ସେତୁଟି ସମ୍ପୂର୍ଣ୍ଣ ନିର୍ମାଣ ହେବାକୁ ଏବଂ ଶ୍ରଦ୍ଧାଳୁମାନଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ଦୀର୍ଘ 16 ବର୍ଷ ପୂର୍ବରୁ ଯେଉଁ ଡଙ୍ଗା ସାହାଯ୍ୟରେ ଶ୍ରଦ୍ଧାଳୁମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଥିଲେ, ପୁଣି ହୁଏତ 1 ସପ୍ତାହ କିମ୍ବା 2 ସପ୍ତାହ ଭିତରେ ସମ୍ପୂର୍ଣ୍ଣ ଭାବେ ସବୁ ଶ୍ରଦ୍ଧାଳୁମାନେ ଡଙ୍ଗା ଦ୍ୱାରା ଯାଇ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।